ତ ମୁଁ କାଙ୍କଡ଼ ଆଳୁର ରେସିପି ସେୟାର କରିବାକୁ ଯାଉଛି। କାଙ୍କଡ଼ ଆଳୁ ଝୋଳ। ତ ସେଥିପାଇଁ କଡ଼େଇରେ ତେଲ ପକେଇ ଦେଇଛି। ଆଉ କାଙ୍କଡ଼ ଆଳୁକୁ ଟିକେ ଭଲରେ ତେଲରେ ଫ୍ରାଏ କରିନେବା। ସେଥିପାଇଁ ମୁଁ ଟିକେ ଅଧିକ ତେଲ ନେଇଛି। ମୁଁ ଏଠି ମସଲା ବାଟିବା ପାଇଁ ରେଡ଼ି କରୁଛି। ସେଥିରେ ମୁଁ ନେଇଛି ପିଆଜ, ଅଦା, ରସୁଣ ଆଉ ଜିରା ଅଳ୍ପ କିଛି, ଏସବୁକୁ ପେଷ୍ଟ କରି ରଖିବା।